ମାନସିକ ଚାପ ଦଉଛନ୍ତି ଆପଣ ମତେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତଉଛନ୍ତି କି ହଁ କି ନାଇଁ ଆପଣ ମୁଁ ନ ବୁଝିପାରିଲା ଭଳି ମୋ କ୍ଷମତାଠୁ ବାହାରେ ଇଂଲିଶ ଆପଣ ଲେଖିକି ଦେଇଦେଇଛନ୍ତି ମୁଁ ବୁଝିପାରୁନି ଆପଣଙ୍କୁ ପଚାରୁଛି ଆପଣ ଉତ୍ତର ଦଉନାହାନ୍ତି ଯଦି ଆପଣ ଲେଖିକି ଦେଇଛନ୍ତି ଆପଣ ମତେ ବୁଝାନ୍ତୁ ମୁଁ କଣ ଲେଖିବି ସେଟା ମୁଁ ଜାଣିଛି ମ୍ୟାଡମ ଆପଣ ଏଠି କଣ ଲେଖା ହେଇଛି ମତେ କୁହନ୍ତୁ କଣ କହୁଛି ମୁଁ କିଛି କହୁନି ମୁଁ ଏଠି କଣ ଲେଖା ହେଇଛି ବୋଲି ପଚାରୁଛି ଆପଣଙ୍କୁ ଆପଣ ମତେ କହିଛନ୍ତି କଣ ଲେଖା ହେଇଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟକଳାପ ପାଇଁ ସେ ସବୁବେଳେ ପ୍ରାୟ ଚର୍ଚ୍ଚାରେ ରହିଥାନ୍ତି ତେବେ ଜୁଲାଇ 17 ତାରିଖ ଚିଠି ସଂଖ୍ୟା 1536 ଅନୁସାରେ ସିଆର୍ସିସି ଚନ୍ଦନ ସାହୁଙ୍କୁ ବିଭିନ୍ନ ଘଟଣାକୁ ନେଇ 3 ଦିନ ମଧ୍ୟରେ ଜଣାଇବା ନିମନ୍ତେ କାରଣ ଦର୍ଶାଅ ନୋଟିସ୍ ଶିକ୍ଷାଧିକାରିଣୀ ଦେଇଥିଲେ ତେଣୁ ଏହି ଘଟଣାକୁ ନେଇ ଆଜି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷାଧିକାରିଣୀ କାର୍ଯ୍ୟାଳୟକୁ ପ୍ରବେଶ କରିବା ସମୟରେ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ଭାରତ ମାତା କି ଜୟ ସ୍ଲୋଗାନ ଦେବା ସହିତ ମିଥ୍ୟା କାରଣ ଦର୍ଶାଅ ନୋଟିସ୍ ବାବଦରେ ତାଙ୍କୁ ପ୍ରଶ୍ନ କରିଥିଲେ ତେବେ ବିଭିନ୍ନ ସମସ୍ୟାକୁ ନେଇ ତାଙ୍କର ଭିଡ଼ିଓ ଓ ଫଟୋ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଥିବାରୁ ଆକ୍ରୋଶମୂଳକ ଭାବରେ କାରଣ ଦର୍ଶାଅ ନୋଟିସ୍ ଦେଇଥିବା ବିଇଓ ଉତ୍ତର ରଖିଥିଲେ ହେଲେ ନୋଟିସ୍କୁ ପଢ଼ି ଶୁଣାଇ ତାହାର ଓଡ଼ିଆ ଅର୍ଥ ବାବଦରେ ପଚାରିବା ସହିତ ନୋଟିସ୍ଟିକୁ ଲେଖିଥିବା ତାଙ୍କ ସ୍ୱାମୀଙ୍କୁ ଡାକିବାକୁ ସମସ୍ତେ ଜିଦ୍ ଧରିବାରୁ ବିଇଓ ଚୁପ୍ ରହିଥିଲେ ତେବେ ପୂର୍ବରୁ ସାରସକଣା ବ୍ଲକର ଏକ ବିଦ୍ୟାଳୟର ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ସେଥିରେ ଲିପ୍ତ ଥିବା ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ କିଭଳି ବିଭିନ୍ନ ପ୍ରଶ୍ନ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ବିଇଓଙ୍କୁ ପଚାରିଥିଲେ ଆପଣ ମତେ କଣ ମାଗିଛନ୍ତି ମୁଁ ବୁଝିପାରୁ ନାହିଁ ଏଜେ ସିଆର୍ସିସି ଏଜେ ସାରସକଣା ବ୍ଲକର ଟିଚର ହିସାବରେ ମୁଁ ଆପଣଙ୍କୁ ପଚାରୁଛି ମ୍ୟାଡମ ଇଂଲିଶରେ ବହୁତ କଥା ଲେଖା ହେଇଛି ମୁଁ ଜାଣିପାରୁ ନାହିଁ ମତେ ଟିକେ ବୁଝେଇ ଦଉ ନହେଲେ ଆଉ ଯଦି କେହି ଅଛନ୍ତି ଭାଇ ମାନେ ଭଉଣୀ ମାନେ ମତେ ବୁଝେଇ ଦଉ ମୁଁ ବୁଝିପାରୁ ନାହିଁ କଣ ଲେଖିବି ସେଟା ମୁଁ ଲେଖିବି ଯେ ମୋର ବୁଝିବା ଦରକାର ଆଗେ ଚିଠି ମତେ ଆପଣ ସାର୍ କରିଛନ୍ତି ଚିଠିଟା ମତେ ଏଟା ବୁଝିବା ଦରକାର ନା ତେଣୁ ଉକ୍ତ ନୋଟିସ୍ଟିକୁ ପ୍ରତ୍ୟାହାର ନକଲେ ବ୍ଲକର ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ଏହାର ତୀବ୍ର ବିରୋଧ ପୂର୍ବକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଉପରିସ୍ଥ ଅଫିସରଙ୍କ ଅବଗତି ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇବେ ବୋଲି ଅଭିଯୋଗ କରିଛନ୍ତି ନାଇଁ ଆମେ ଆଜି ଆସିଥିଲୁ ମ୍ୟାଡ଼ାମ୍ଙ୍କୁ ବୁଝିବା ପାଇଁ ତୋର ମୋତେ ଯେଉଁ ଗୋଟେ ସକଜ ନୋଟିସ୍ ହେଇଛି ଗତକାଲି ସର୍ଭ ହେଇଛି ଯେ ମୁଁ ଏଠି ଯେଉଁ ଲେଖା ହେଇଛି 28/7 ମୁଁ ଶିକ୍ଷକମାନଙ୍କୁ ଡାକି ଗ୍ୟାଦରିଂ କରିଥିଲି ବିଓଙ୍କୁ କ'ଣ ମିଡ଼ିଆ ଇନଭଲ୍ଭ କରାଇଥିଲି ସବୁ ଗ୍ରିଭେନ୍ସ ବାବଦକୁ ସବୁ ଲେଖା ହେଇଛି ବହୁତ କଥା ଲେଖା ହେଇଛି ଇଂଲିଶରେ ଏଠି ସବୁ ମୁଁ ସବୁ କଥାଟା ବୁଝି ବି ପାରିଲି ନାହିଁ ସେଇ କଥାଟା ଆଜି ମ୍ୟାଡ଼ାମ୍ଙ୍କୁ ପଚାରିଲି ମ୍ୟାଡ଼ାମ୍ ଏଠି କ'ଣ ଲେଖା ହେଇଛି ମୋତେ ଟିକିଏ ପ୍ଲିଜ୍ ବୁଝାଇ ଦିଅନ୍ତୁ ସେ ମ୍ୟାଡ଼ାମ୍ କହିଲେ ଠିକ୍ ଅଛି ଆଉ ତମେ ନଦେଲେ ବି ଚଳିବ ଆଉ ଥାଉ ଏମିତି ମୋତେ କହିଲେ ତା'ପରେ ମୁଁ ଏଠି ମ୍ୟାଡ଼ାମ୍ଙ୍କୁ କହିଲି ଯେ 28/7 ମୁଁ 2 କାମରେ ଆସାଇଣ୍ଡ ଥିଲି ଆପଣଙ୍କ ଚିଠି ଅନୁସାରେ 28/7 ମୁଁ ଏଠି ଡାଇରେକ୍ଟ ସିଆର୍ସିସି ଲିଙ୍କେଜ୍ ଥିଲା ଆମର 16 ସାରା ସିଆର୍ସିସି ଆମେ ବ୍ଲକ୍ରେ ପ୍ରେଜେଣ୍ଟ ଥିଲୁ ଦିନ 11 ଗୋଟେ ଯାଇ ଦିନ 10 ଗୋଟେ ଯାଇ ତା'ପରେ ପୁଣି 2 ଆମେ 5 ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସ ହଲ୍ରେ ଗୋଟେ ମିଟିଂ ଥିଲା ଯେଉଁଟାକି ଆମର ଡେଙ୍ଗୁ ବାବଦକୁ ଶୀର୍ଷା CHC ବାଲା ଆସି କରିଥିଲେ ତ ସେଠି ବି ମୁଁ ଆଟେଣ୍ଡାନ୍ସରେ ଦସ୍ତଖତ ମାରିଛି ଫଟୋ ଫୁଟେଜ୍ ଭିଡ଼ିଓ ସବୁ ଅଛି ଏଠି ବି ଯେଉଁ ମୁଁ ଆଟେଣ୍ଡ କରିଥିଲି ଏଠି ବି ସବୁ ଅଛି ତ ଏଇଟା ପୁରା ତାଙ୍କର ସବୁ ପ୍ରକଳ୍ପିତ ମୋ ବିରୁଦ୍ଧରେ ଫଲ୍ସ ଏଲିଗେସନ୍ ସେ ଆଣିଛନ୍ତି ଯେମିତିକି ମୋର ସ୍ୱରଟାକୁ କି ଆମର ଶିକ୍ଷକମାନଙ୍କ ସ୍ୱରକୁ ପୁରା ଦବେଇବା ପାଇଁ ତ ଏଠି ଆଉ କିଛି କଥା ନାହିଁ ମୁଁ ମ୍ୟାଡ଼ାମ୍ଙ୍କୁ ବାସ୍ ସେଇ କଥା ପଚାରିଲି ଯେ ମୋର ଭୁଲଟା କେଉଁଠି ରହିଲା ସେଇ ତାରିଖରେ ତ ମୁଁ ଡ୍ୟୁଟିରେ ଥିଲି ତ ମୋ ନାମରେ ଏଭଳିଆ କି ପାଇଁ ଆପଣ ଅଭିଯୋଗ ଆଣିଲେ ସିଏ କିନ୍ତୁ ମୋତେ ଉତ୍ତର ଦେଲେ ଯେ ହଉ ଠିକ୍ ଅଛି ଆମେ ସେଟାକୁ ଠିକ୍ କରିଦେବା
ସେପଟେ ବିଓ ରାସମଣି ନାୟକଙ୍କୁ ଏ ବାବଦରେ ପଚାରିବାରୁ ସେ କହିଥିଲେ ଯେ ସିଆର୍ସିସି ଚନ୍ଦନ ସାହୁ ତାଙ୍କ ବିରୁଦ୍ଧରେ କହିଥିବାର ଅନ୍ୟ ବିଇଓମାନଙ୍କଠାରୁ ଶୁଣି ତାଙ୍କୁ ବାଧିବା ଫଳରେ ସେ ନୋଟିସ୍ଟି ଜାରି କରିଥିଲେ। ମାତ୍ର ଏବେ ସେହି ନୋଟିସ୍ଟିକୁ ଉଠାଇ ନିଆଯିବ ବୋଲି ବିଇଓ ପ୍ରକାଶ କରିଥିଲେ। କିନ୍ତୁ କାରଣ ଦର୍ଶାଉ ନୋଟିସ୍ ଉଠାଇବା ପରିବର୍ତ୍ତେ ସମସ୍ତଙ୍କ ପ୍ରଶ୍ନର ଜବାବରେ ବିଇଓ ନିଜେ କାର୍ଯ୍ୟାଳୟ ଛାଡ଼ି ପଳାଇଥିଲେ। ମୁଁ ଗୋଟେ ସରପଞ୍ଚ ମାଗିଥିଲି, ସେଇଟା ଏବେ ଉଡ୍ର କରିଦେଉଛି, ଆଉ ସେଇଟା ହେଇଯାଇଛି ଗୋଟେ ଆନଫର୍ଚୁନେଟଲି। ସେମାନେ ଉଡ୍ର କରିନିଅନ୍ତୁ ନା, ମୁଁ ଉଡ୍ର କରିନେଉଛି। କ'ଣ ପାଇଁ ସରପଞ୍ଚ ନୋଟିସ୍ ଆପଣ କାହିଁକି ଦେଇଥିଲେ? ସିଏ ଥରେ ବିଓ ବିରୁଦ୍ଧରେ କହିଥିଲେ, ମାନେ ବହୁତ କାମ ପେଣ୍ଡିଂ ପଡ଼ୁଛି, କିଛି କାମ କରୁନାହାନ୍ତି ବିଓ, ଆଉ ସେଇ କାମ ତ କିଛି ବାକି ରହିନି, ସବୁ ସରିଗଲାଣି। ଆଉ ଅନ୍ୟମାନଙ୍କୁ ସେଇଟା ବାଧିଲା ବେଳକୁ ସେମାନେ ମୋତେ କହିଲେ, ଆଉ ସାରସ୍କୁଣାରେ ଏତେ ବିଓ ଏଗେନ୍ଷ୍ଟରେ କୁହା ହେଉଛି, କିନ୍ତୁ କ'ଣ ଆକ୍ସନ୍ ନିଆ ହେଉଛି? ସେଥିପାଇଁ ମୁଁ ଶୋକ ଯେଉଁଠି ମାଗିଥିଲି ଚନ୍ଦନ ବାବୁ ଟିକେ ହୁଅନ୍ତୁ, ଶୁଣନ୍ତୁ, ସେଦିନ ଯୋଉ ଭାଇରାଲ କଥା ଆପଣ କିଛି ଏ ବାବୁ କଣ ମିଡିଆ ବାଲାଙ୍କୁ ଡାକିଥିଲେ କି, ବା ଏ ଡାକିକିରି କରେଇଥିଲେ କି, ବା ଆପଣଙ୍କୁ ହାରାସମେଣ୍ଟ କରିବା ପାଇଁ ସେ କାର୍ଯ୍ୟ କରିଛନ୍ତି କି? ଆଦୁ ନୁହଁ, ମୁଁ କହିବି ଆଦୁ ନୁହଁ, ଆପଣ ଯୋଉ ଡେଟ୍ଟା ଦେଇଛନ୍ତି ସେ ପ୍ରମାଣ ଦେଉଛନ୍ତି। ସେ ଦୁଇଟା କାମରେ ନିଯୁକ୍ତ ଥିଲେ, ଡେଟ୍ ଟୁ ଆପଣଙ୍କ ଚିଠି, ସେଇ ଚିଠିରେ ସେ କାମ କରୁଥିଲେ, ଅଥଚ ତାଙ୍କୁ ଆପଣ ମାଗିଦେଲେ ସୋକୁ ନୋଟିସ। ଆପଣଙ୍କୁ ଆପଣଙ୍କର ଅଫିସର ଯଦି ଠିକ କାମ କରୁଥିଲେ ସକଜ ନୋଟିସ ମାଗନ୍ତି, ତାହେଲେ ଆପଣ କ'ଣ ହେବେ? ପ୍ରଥମ ଆପଣ ନିଜ ମନରେ ଚିନ୍ତା କରନ୍ତୁ, ତେଣୁ ଶୁଣନ୍ତୁ, ଆପଣ ଭିଡିଓ ଭାଇରାଲ ଅନ୍ୟ ଦିନ କଥା, ଓ ଭିଡିଓ ଭାଇରାଲ ଅନ୍ୟ ଦିନ କଥା, ଆପଣ ଏଇ ଯୋଉ ଚୌକ ନଦେଲେ ଏଇ ତାରିଖ ଦିନ ଆଗ୍ରହ ବୋଲି ସେ ପ୍ରମାଣ ଦେଉଛନ୍ତି। ଆପଣ ତେଣୁ ଏଇ ଚୌକ ନୋଟିସ ମାଗିବା ହେଲା ସମ୍ପୂର୍ଣ୍ଣ ଭୁଲ ବୋଲି ଆପଣ ଭାବନ୍ତୁ। ମୟୂରଭଞ୍ଜ ଜିଲ୍ଲା ସାରସ୍କଣାରୁ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ, କୋଣାର୍କ ଲାଇଭ।